ଲକ୍ଷ ବର୍ଷ ହେଲା ଯୋଉ ଜମି ନେଇଛନ୍ତି ତୁରନ୍ତ କ୍ୟାନସେଲ କରିବେ, ଆଦିବାସୀଙ୍କୁ ତାଙ୍କର 18 ବର୍ଷର ଯୋଉ ଆଦାୟ ସହିତ ଜମି ଫେରେଇବେ। ଯଦି ଫ୍ୟାକ୍ଟ୍ରି କରିବେ ବର୍ତ୍ତମାନ ରେଟ୍ରେ, ବର୍ତ୍ତମାନ ରେଟ୍ରେ ସେମାନଙ୍କୁ ଟଙ୍କା ଦେବେ କି? ଏବଂ ପରିବାର ପିଛା ତାଙ୍କର ଯେତେ ଭାଇ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତି ଦେବେ କି? ଆଉ ନିଯୁକ୍ତି ଦେବେ କି? ମାନ୍ୟବର ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ଏହାର ଉତ୍ତର ବରିଷ୍ଠ ସଦସ୍ୟ ମାନ୍ୟବର ବରିଷ୍ଠ ସଦସ୍ୟଙ୍କୁ ମୁଁ ଜଣାଉଛି। କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ଯେଉଁ ହିଣ୍ଡାଲକୋ କମ୍ପାନୀ ସହିତ, ଯେଉଁ ଓଡ଼ିଶା ଖଣି ନିଗମ ସହିତ ଖଣିଜ ଦ୍ରବ୍ୟ ପାଇବା ନିମନ୍ତେ ଏକ ଦୀର୍ଘ ମିଆଦୀ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ଏହି ଶିଳ୍ପ ସ୍ଥିତି ପରିବେଶ ମଞ୍ଜୁରୀ ଇସି ପାଇବା ପ୍ରକ୍ରିୟା କାର୍ଯ୍ୟକାରୀ ଅଛି। ଏହି ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ 2024 ସେପ୍ଟେମ୍ବର ମଧ୍ୟରେ ଆଶା କରାଯାଉଛି। 29 ଡିସେମ୍ବର 2023ରେ ପ୍ରଥମ ପର୍ଯ୍ୟାୟ ଜଙ୍ଗଲ ବିଭାଗର ଅନୁମୋଦନ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜଙ୍ଗଲ ବିଭାଗର ଅନୁମୋଦନ ପ୍ରକ୍ରିୟା କାର୍ଯ୍ୟକାରୀ ଅଛି। ସରକାରୀ ଜମି ଉପରେ ବିଚାର କରାଯାଉଥିବା ପରିପୂରକ ଜଙ୍ଗଲ ସୃଷ୍ଟି ଏବଂ ଜମି ଉପରେ ସଂରକ୍ଷିତ ଜଙ୍ଗଲ ବିଜ୍ଞପ୍ତି ପାଇଁ ଓଡ଼ିଶାର PCCF ସୁପାରିଶ କରିଛନ୍ତି। ସେପ୍ଟେମ୍ବର 2024ରେ ଦ୍ୱିତୀୟ ପର୍ଯ୍ୟାୟ ଜଙ୍ଗଲ ବିଭାଗର ଅନୁମୋଦନ ଆଶା କରାଯାଉଅଛି। 12 ଜୁନ୍ 2024ରେ କନ୍ସେଣ୍ଟ ଟୁ ଏଷ୍ଟାବ୍ଲିଶ CTE ଆବେଦନ କରାଯାଇଥିଲା ଏବଂ ଏହାର ପ୍ରକ୍ରିୟା ଚାଲୁଅଛି। ସରକାରଙ୍କର ଆଇନଗତ ଗାଇଡ୍ଲାଇନ୍ ଅନୁଯାୟୀ ସୀମା ପ୍ରାଚୀର ସମେତ ଯେକୌଣସି ନିର୍ମାଣ କେବଳ ECFC ଏବଂ CTE ପାଇବା ପରେ ଆରମ୍ଭ ହେବ। ଏବଂ ଆଉ ଗୋଟେ ଯେଉଁ କ୍ୱେଶ୍ଚିନ୍ ଥିଲା ମାନ୍ୟବର ବରିଷ୍ଠ ସଦସ୍ୟଙ୍କର, ଯେଉଁ ଜମିର ମୂଲ୍ୟ ସରକାରଙ୍କର ନିୟମ ଅନୁସାରେ ଯାହା ସମ୍ଭବ ତାକୁ ଆଗାମୀ ଦିନରେ ତାର କାର୍ଯ୍ୟ